ପନିର ଟିକ୍କା ଏଇଟା ତ ଆପଣମାନେ ବହୁତ ଖାଇଥିବେ ଆଉ ନୋ ଡାଉଟ୍ ଆପଣଙ୍କୁ ବହୁତ ପସନ୍ଦ ଥିବ ବି। କିନ୍ତୁ ଆପଣମାନେ ୟାକୁ ଖାଇବା ପାଇଁ ବାହାରକୁ ତ ସିଓର ଯାଉଥିବେ। ତ ଯଦି ମୁଁ ଆପଣଙ୍କୁ ୟାକୁ ଏବେ ଖାଇବା ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ, ଆପଣ ଘରେ ବି ବହୁତ ବଢ଼ିଆ ସେ ୟାକୁ ବନେଇ ଦେଇପାରିବେ ବହୁତ ସହଜ ଉପାୟରେ ଆଉ ପୁରା ମାର୍କେଟ ଭଳିଆ ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ୟା ପାଇଁ ଆମକୁ ଆବଶ୍ୟକ ହେବ ଗାଢ଼ା ଦହି ଆଉ ଆମେ ବେସନକୁ ହାଲକା ଟିକେ ଭାଜିକି ନେବା ଯାହାଫଳରେ ବେସନର କଞ୍ଚା ସ୍ମେଲଟା ଆସିବନି। ତାପରେ ସେଥିରେ ଆଡ୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡର, ଜିରା ପାଉଡର, ଟିକେ ଗରମ ମସଲା, କସୁରୀ ମେଥି, ବ୍ଲାକ୍ ପେପର, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଅଦା ରସୁଣର ପେଷ୍ଟ ଆଉ ଟିକେ ହାଲକା ଗରମ ଗରମ ଥିବା ଏଠି ଆଡ୍ କରିବା ସୋରିଷ ତେଲକୁ। ଆପଣ ଚାହିଁଲେ ୟା ଭିତରେ ଟିକେ ହାଲକା ମାନେ ଗୋଟେ ପିଞ୍ଚ ପାଖାପାଖି ଏଠି ଗୁଜୁରାତି ଗୁଣ୍ଡ ବି ଆଡ୍ କରିପାରନ୍ତି। ତାପରେ ଆକୁ ଭଲରେ ମିଶେଇ ନବା। କନସିଷ୍ଟେନ୍ସି ପାଖାପାଖି ଏଇଭଳିଆ ରହିବ। ଆଉ ଇନକେସ୍ ଯଦି ଆପଣଙ୍କ ପେଷ୍ଟ ବେଶୀ ଗାଢ଼ା ଲାଗୁଛି ସେଥିରେ ପାଣି 1ରୁ 2 ଚାମଚ ଆଡ୍ କରିପାରନ୍ତି ଆବଶ୍ୟକ ଅନୁସାରେ। ତାପରେ ଏଥିରେ ପନିରକୁ 5ରୁ 10 ମିନିଟ୍ ଆପଣ ଏମିତି ନର୍ମାଲି ମ୍ୟାରିନେଟ୍ କରିକି ଛାଡ଼ି ପାରନ୍ତି। ଆଉ ମୁଁ ତ ଏଠି କେବଳ ନେଇଛି ପନିର, ପିଆଜ, କ୍ୟାପ୍ସିକମ୍। ଆପଣ ଚାହିଁଲେ ତା ସହିତ ଟମାଟୋ ଆଉ ଯେଉଁ କଲରଫୁଲ୍ ବାଲା ଆସେ ବେଲ୍ ପେପର ରେଡ୍ ଆଉ ୟେଲୋ କଲରର ତାକୁ ବି ଆଡ୍ କରିପାରନ୍ତି। କିନ୍ତୁ ମୁଁ ବାସ୍ ଏଇ 3ଟା ସାମଗ୍ରୀରେ ବନଉଛି। ତ ସମସ୍ତଙ୍କୁ ହାଲକା ହାଲକା ଟିକେ ଖାଲି କୋଟ୍ କରିକି ପିଆଜ, ପନିର ଆଉ କ୍ୟାପ୍ସିକମ୍କୁ ଏ ଯେଉଁ ଷ୍ଟିକ୍ ଆସେ ସେଥିରେ ମୁଁ ଇନସର୍ଟ କରି ନେଉଛି। ୟାର ଲୁହାର ବି ଷ୍ଟିକ୍ ମିଳେ, ଆପଣ ତାକୁ ନେଇପାରନ୍ତି। ଯଦି କିଛି ବି ନ ଅଛି ନର୍ମାଲ ଯେଉଁ ଖଡ଼ିକା ଆସେ ନା ଆପଣ ସେଥିରେ ବି ତାକୁ ଟିକେ ଭଲସେ ସଫା କରିକି ସେଥିରେ ବି ନେଇପାରନ୍ତି। ତ ମୁଁ ଏଠି ଆପଣଙ୍କୁ 2ଟା ପ୍ରୋସେସ୍ରେ ଦେଖେଇବି। ଗୋଟେ ପ୍ରୋସେସ୍ ଏଟା ସବୁଠୁ ସହଜ ବାଲା। ଏମିତି ପ୍ୟାନ୍ରେ ଟିକେ ତେଲ ନେଇକି ତାକୁ ସବୁବେଳେ ସ୍ପ୍ରେଡ୍ କରି ନେଇକି ତାକୁ 4 ସାଇଡ୍ ପାଖାପାଖି 2-3 ମିନିଟ୍ ଲେଖାଏଁ ଏମିତି ତାକୁ ଲୋ ଫ୍ଲେମ୍ରେ ଟିକେ ଟିକେ ତାକୁ ଏମିତି ହାଲକା ରୋଷ୍ଟ କରିନେବେ ଯାହାଫଳରେ ୟା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏହାର ସବୁଠୁ ସୁବିଧା ବାଲା ଉପାୟ ଏଟା। ଆଉ ନାହିଁ ତ ୟାର ଯେଉଁଟା ମେନ୍ ଅଥେଣ୍ଟିକ୍ ପ୍ରୋସେସ୍ ଆପଣ ସେମିତି କରିପାରନ୍ତି। ଯେଉଁ ଷ୍ଟିକ୍ରେ ଆପଣ ଇନସର୍ଟ କରିଛନ୍ତି ତାକୁ ଏମିତି ହାଲକା ହାଲକା ଟିକେ ନିଆଁରେ ଦେଖେଇକି 4 ସାଇଡ୍ରୁ ଆକୁ ଭଲସେ ରୋଷ୍ଟ କରି ନିଅନ୍ତୁ। ଆଉ ହଁ, ଏଇଟା ଯେହେତୁ କାଠର ଯଦି ଆପଣ ନେଇଥିବେ ତ ତାକୁ ଟିକେ କେୟାରଫୁଲି କରିବେ। ଆଉ ଯଦି ଲୁହା ବାଲା ବି ନେଇଥିବେ ତ ସେ ଜଲ୍ଦି ବି ଗରମ ହେଇଯିବ, ତାକୁ ବି କେୟାରଫୁଲି କରିବେ। ଆଉ ମୋ ଅନୁସାରେ ତ ସବୁଠୁ ବେଷ୍ଟ ଟେଷ୍ଟ ଆକ୍ଚୁଆଲି ଏଇ ଟିକେ ରୋଷ୍ଟ ବାଲାରୁ ହିଁ ଆସେ ଯେଉଁଟାକି ଆପଣ ଡାଇରେକ୍ଟ ନିଆଁରେ ବନେଇଥିବେ। ଆଉ ଯଦି କାହା ଘରେ ଚୁଲି ଅଛି ତ ଚୁଲି ଉପରେ ଗୋଟେ ଛାଞ୍ଚ ରଖିକି ଏମିତି ମ୍ୟାରିନେଟେଡ୍ ପନିର କରିବାକୁ ତା ଉପରେ ରଖିଦିଅନ୍ତୁ। ସେଥିରୁ ଯେଉଁ ରୋଷ୍ଟ ହେଇକି ବାହାରିବ ନା ତା ଟେଷ୍ଟ ସବୁଠୁ ବେଷ୍ଟ ଥାଏ। ତ ଆପଣମାନେ ଦେଖିଲେ ନା ଆକୁ ବନେଇବା କେତେ ସହଜ ଆଉ ଆକୁ ପାଇଁ ସାମଗ୍ରୀ ବି କେତେ କମ୍ ଦରକାର। ତ ସିଓର ଗୋଟେ ଥର ଆକୁ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।